ଆଜି ବନେଇବା ମୋତିଚୁର ଲଡ଼ୁ, ପୁଣି ସହଜ ଉପାୟରେ। ସେଥିପାଇଁ ମୁଁ ବୁଟ ଡାଲିକୁ 4-5 ଘଣ୍ଟା ଭିଜେଇକି ବିନା ପାଣିରେ ବାଟିଦେଲି। ତାପରେ ଏଇଠି ମୁଁ ଦେଶୀ ଘିଅରେ ଏହିଭଳି ଆକାରରେ ତାକୁ ଛାଣିବେ। ତ ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି। ତ ଏବେ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ କଡ଼େଇରେ 2 କପ୍ ଚିନି ଆଉ 1 କପ୍ ପାଣି ଦେଇକି ତାକୁ ଭଲ ଭାବେ ରାନ୍ଧିବା। ତ ଏବେ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ତ ଏଇଟା ଅପସନାଲ୍, ଆପଣ ପକାଇଲେ ଚଳିବ, ନହେଲେ ନାହିଁ। ଏବେ ମୁଁ ପକାଇଲି ଗୁଜୁରାତି ପାଉଡ଼ର। ତ ତାକୁ ଏଇଭଳି ଭାବରେ ଘାଣ୍ଟିକି 10 ମିନିଟ୍ ଫୁଟେଇବା। ଏବେ ଦେଖନ୍ତୁ, ଛଣା ହେଇଥିବା ବେସନ ଥଣ୍ଡା ହେଇ ଆସିଲାଣି। ତାକୁ ଆମେ ଗୁଣ୍ଡ କରିଦେବା। ତାପରେ ଯେଉଁ ଘିଅରେ ମୁଁ ଭାଜିଥିଲି ତାକୁ, ସେଇ ଘିଅରେ ପୁଣି ତାକୁ ଆଡ଼୍ କରିକି ଭଲ ଭାବେ ଭାଜି ନେବା। ଯଦି କିଛି ବି କଞ୍ଚା ଥାଏ, ତ ସେଥିରେ ମ୍ୟାନେଜ୍ ହେଇଯିବ। ତ ଏବେ ଆମର ଏଇଟା ଭଲ ଭାବେ ଭାଜି ହେଇସାରିଲାଣି। ଏପଟେ ଆମେ ଯେଉଁ ଶିରା ପ୍ରସ୍ତୁତ କରିଥିଲେ, ସେଥିରେ ସେଇ ଭଜା ବେସନକୁ ସବୁ ଢାଳିବା ଆସ୍ତେ ଆସ୍ତେ। ତାପରେ ସେଥିରେ ଚାରମଗଜ ଟିକେ ପକାଇଦେବା। ତାପରେ ଭଲ ଭାବେ ତାକୁ ରାନ୍ଧିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ତାକୁ ରାନ୍ଧିବା। ଘାଣ୍ଟୁଥିବେ, ନଚେତ୍ ତଳେ ଲାଗିଯିବ। ତ ତାକୁ ଆମେ ଅଧଘଣ୍ଟା ରେଷ୍ଟ ଦେଇଦେବା। ଏବେ ଅଧଘଣ୍ଟା ହେଇ ଆସିଲାଣି। ଏବେ ତାକୁ କାଢ଼ିକି ଆପଣଙ୍କ ଅନୁସାରେ ସେପ୍ ଦେଇକି ଲଡ଼ୁ ବନେଇବେ। ତେବେ ଆଉ ଡେରି କାହିଁକି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଏ ଭିଡ଼ିଓ ଦିୱାଲି ପାଇଁ ସେଭ୍ କରିକି ରଖନ୍ତୁ।